ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ କ'ଣ କ'ଣ ରୁଲ୍ସ ଆଉ କ୍ରାଇଟେରିଆ ରହିଛି ଆମର ୟୁଟ୍ୟୁବରେ। ତ ସାଙ୍ଗମାନେ, ବିଭିନ୍ନ ପ୍ରକାର କ୍ରାଇଟେରିଆ ରହିଛି। ମୁଁ ଆପଣଙ୍କୁ ପୁରା ଡିଟେଲରେ ବୁଝାଇବା ପାଇଁ ଚାହୁଁଛି ଏଇ ଭିଡ଼ିଓରେ। ତ ସର୍ବପ୍ରଥମେ ଯେଉଁ ୟାନ୍ ବଟନ୍ ଅଛି ସାଇଡ଼୍ରେ, ସେଠି କ୍ଲିକ୍ କଲେ ଆପଣମାନେ ଯେତିକି ବି କ୍ରାଇଟେରିଆ ରୁଲ୍ସ ରହିଛି ମନିଟାଇଜେସନ୍ ପାଇଁ, ତାକୁ ଆପଣମାନେ ଏଇଠି ଦେଖିପାରିବେ। ସର୍ବପ୍ରଥମେ ଦେଖିପାରନ୍ତୁ ସାଙ୍ଗମାନେ, ଏଇଠି ଷ୍ଟାର୍ଟ your earning, ଯେଉଁଟାକି ହାଫ୍ ମନିଟାଇଜେସନ୍ ବି ଆପଣମାନେ କହିପାରିବେ, ଯେଉଁଥିରେ ଆପଣଙ୍କର ମେମ୍ବରସିପ୍, ସୁପର ଚାଟ୍ ଆଉ ସପିଂ ଏଇଟା ଅନ୍ ହେଇଯିବ, ଯେଉଁଥିରେ କି ଆପଣମାନଙ୍କୁ ଦରକାର 500 ସବସ୍କ୍ରାଇବର, ତିନିଟା ଭିଡ଼ିଓ ଆପଣଙ୍କର 90 ଦିନ ମଧ୍ୟରେ ଅପଲୋଡ଼ ହେଇଥିବା ଦରକାର ଆଉ 3000 ୱାଚ୍ ଟାଇମ୍ ହେଇଥିବା ଦରକାର ଆପଣଙ୍କର 365 ଦିନରେ। ପବ୍ଲିକ୍ ୱାଚ୍ ଟାଇମ୍, କୌଣସି ଅନଲିଷ୍ଟେଡ଼ କିମ୍ବା ପ୍ରାଇଭେଟ୍ ଭିଡ଼ିଓର ୱାଚ୍ ଟାଇମ୍ ଏଠି କାଉଣ୍ଟ ହେବ ନାହିଁ। ତ ଏଥିରେ ଆପଣମାନେ କିମ୍ବା 90 ଡେଜ୍ରେ ଆପଣଙ୍କର ସର୍ଟସ୍ ଭିଡ଼ିଓରେ 3 ମିଲିୟନ ଭ୍ୟୁ ଆସିଥିବା ଦରକାର। ସେଥିରେ ଆପଣମାନଙ୍କର ଏଇ ମନିଟାଇଜେସନ୍ଟି ଅନ୍ ହେଇଯିବ। ଆହୁରି ମଧ୍ୟ କ୍ରାଇଟେରିଆ ରହିଛି ସାଙ୍ଗମାନେ, ଯେଉଁଟାକି ଆପଣମାନଙ୍କର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ 365 ଦିନ ମଧ୍ୟରେ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। 1000 ସବସ୍କ୍ରାଇବର ହେଇଗଲା ପରେ ଆପଣମାନେ ଯେବେ ବି 365 ଦିନ ମଧ୍ୟରେ 4000 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରୁଛନ୍ତି, ପବ୍ଲିକ୍ ୱାଚ୍ ଟାଇମ୍, ତ ଆପଣଙ୍କର କମ୍ପ୍ଲିଟ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଗୋଟେ ଆପଣମାନେ ସର୍ଟସ୍ ଭିଡ଼ିଓ ଥ୍ରୋରେ ବି ମନିଟାଇଜ୍ କରିପାରିବେ ଆଉ ଲଙ୍ଗ୍ ଭିଡ଼ିଓ ଥ୍ରୋରେ ବି କରିପାରିବେ। ସର୍ଟସ୍ ଭିଡ଼ିଓରେ କ'ଣ ଅଛି ସାଙ୍ଗମାନେ? 10 ମିଲିୟନ ଭ୍ୟୁ ଆସିଥିବା ଦରକାର ଆପଣଙ୍କ ସର୍ଟସ୍ ଭିଡ଼ିଓରେ 90 ଦିନ ମଧ୍ୟରେ ଆଉ 1000 ସବସ୍କ୍ରାଇବର ହେଲେ ହେଇଯିବ, କିମ୍ବା 4000 ୱାଚ୍ ଟାଇମ୍ ଲଙ୍ଗ୍ ଭିଡ଼ିଓରେ ଆଉ 1000 ସବସ୍କ୍ରାଇବର ହେଇଥିବା ଦରକାର। 4000 ଘଣ୍ଟାର ୱାଚ୍ ଟାଇମ୍ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରି 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲେ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କଲେ ଲଙ୍ଗ୍ ଭିଡ଼ିଓ ଥ୍ରୋରେ ମନିଟାଇଜ୍ ହେଇଯିବ, କିମ୍ବା ସର୍ଟସ୍ ଭିଡ଼ିଓ ଥ୍ରୋରେ ଆପଣମାନେ 90 ଦିନ ମଧ୍ୟରେ 10 ମିଲିୟନ ଭ୍ୟୁ ଆସିଥିବା ଦରକାର ଆପଣଙ୍କ ସର୍ଟ ଭିଡ଼ିଓରେ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ଏଇଟା ଅଟୋମେଟିକାଲି ହେଇଯିବ। ତ ଦୁଇ ପ୍ରକାର ଆପଣମାନେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଗୋଟେ ହେଉଛି ସର୍ଟସ୍ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ। ଗୋଟେ ରହିଲା ଫ୍ୟାନ୍ ଫଣ୍ଡିଂ, ଆପଣ ଅନ୍ କରିପାରିବେ, ଯେମିତି 5000 500 ମାତ୍ର ସବସ୍କ୍ରାଇବର ଆଉ 3 ମିଲିୟନ ଭ୍ୟୁ ଯଦି ଆସିଥିବ ଆପଣଙ୍କର ସର୍ଟସ୍ ଭିଡ଼ିଓରେ 90 ଦିନ ମଧ୍ୟରେ ଆଉ 500 ସବସ୍କ୍ରାଇବର ଟୋଟାଲ୍ ଥିବ ଆପଣଙ୍କ ଚ୍ୟାନେଲରେ, ତ ସେଠି ଆପଣମାନଙ୍କର ସୁପର ଚାଟ୍ କିମ୍ବା ସପିଂ, ମେମ୍ବରସିପ୍ ଏସବୁ ଅନ୍ ହେଇଯିବ। ୟା ମଧ୍ୟରେ ଇନକମ୍ କରିପାରିବେ। ଆଉ ଲଙ୍ଗ୍ ଭିଡ଼ିଓ ଯଦି ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସମସ୍ତଙ୍କୁ ଜଣା ଅଛି ସାଙ୍ଗମାନେ, ଯେଉଁଟାକି ଫୁଲ୍ ମନିଟାଇଜେସନ୍ ଚ୍ୟାନେଲକୁ ଆପଣମାନେ କରିପାରିବେ। ଏଇଟା ହାଫ୍ ମନିଟାଇଜେସନ୍। ଫୁଲ୍ ମନିଟାଇଜେସନ୍ କରିବା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? 1000 ସବସ୍କ୍ରାଇବର, ତା ସହିତ 4000 ଘଣ୍ଟାର ୱାଚ୍ ଟାଇମ୍ କିମ୍ବା ସର୍ଟସ୍ ଭିଡ଼ିଓ ମାଧ୍ୟମରେ 10 ମିଲିୟନ ଭ୍ୟୁଜ୍ ଆସିଲେ ଆପଣଙ୍କର ଚ୍ୟାନେଲ୍ ଫୁଲ୍ ମନିଟାଇଜେସନ୍ ହେଇଯିବ। ଆଉ ଯେଉଁଟା ୱାଚ୍ ଟାଇମ୍ କଥା କହୁଛି ସାଙ୍ଗମାନଙ୍କୁ, ସାଙ୍ଗମାନେ, ଆପଣମାନଙ୍କୁ, ତ ଯେଉଁଟାକି ଆପଣମାନଙ୍କର କେବଳ ପବ୍ଲିକ୍ ଯେଉଁ ଭିଡ଼ିଓ ହେଇକି ରହିଥିବ ଆପଣଙ୍କ ଚ୍ୟାନେଲରେ, ସେଥିରେ ଭ୍ୟୁ ଆସିଲେ ହିଁ ହେବ। ଆପଣ ପ୍ରାଇଭେଟ୍ କରିଦେଲେ କିମ୍ବା ତାକୁ ଅନଲିଷ୍ଟ କରିଦେଲେ ସେଥିରେ ଆପଣଙ୍କର ଆସିବ ନାହିଁ, ସେଥିରେ ମନିଟାଇଜେସନ୍ ହେବା ନାହିଁ। ତ ସାଙ୍ଗମାନେ, ଏତିକି ରହିଛି କ୍ରାଇଟେରିଆ, ଆପଣମାନେ ଦେଖିପାରୁଥିବେ। ସବୁଠୁ ଭଲ ହେବ ସାଙ୍ଗମାନେ, ଆପଣମାନେ ଯଦି ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ସର୍ଟସ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ, ତ ଅତି ସହଜରେ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ, ସର୍ଟସ୍ ମାଧ୍ୟମରେ ବି ଆଉ ଲଙ୍ଗ୍ ମାଧ୍ୟମରେ ବି। ସର୍ଟସ୍ ଭିଡ଼ିଓରେ 10 ମିଲିୟନ ଯଦି ଭ୍ୟୁ ଆସିଗଲା 90 ଦିନ ମଧ୍ୟରେ ଆଉ 1000 ସବସ୍କ୍ରାଇବର ହେଇଯାଇଛି, ତାହେଲେ ମନିଟାଇଜେସନ୍ ଅନ୍ ହେଇଯିବ। କିମ୍ବା 4000 ଘଣ୍ଟାର ୱାଚ୍ ଟାଇମ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି 365 ଦିନ ମଧ୍ୟରେ ଆଉ 1000 ସବସ୍କ୍ରାଇବର ହେଇଯାଇଛି, ତାହେଲେ ସେ ବି ଅତି ସହଜରେ ମନିଟାଇଜ୍ ହେଇଯିବ ଆପଣଙ୍କ ଚ୍ୟାନେଲ୍। କିନ୍ତୁ ଧ୍ୟାନ ରଖନ୍ତୁ, ଅତି ସହଜରେ ସିନା ଏହାର କ୍ରାଇଟେରିଆଟା ରହିଛି, କିନ୍ତୁ ଯଦି ଆପଣଙ୍କର ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇନଥିବ କିମ୍ବା ଆଡ଼ଭାନ୍ସ ଫିଚର୍ସ ଅନ୍ ହେଇନଥିବ କିମ୍ବା ଆପଣଙ୍କ ଚ୍ୟାନେଲର ଯେଉଁ ଭିଡ଼ିଓ ସେଟା ଆଡ଼ଭର୍ଟାଇଜ୍ ଫ୍ରେଣ୍ଡଲି ହେଇନଥିବ, ତାହେଲେ ତାହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ଏସବୁ ବି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଆଉ ଅନ୍ୟ କିଛି ଯଦି ଡାଉଟ୍ ଅଛି ସାଙ୍ଗମାନେ, ମୋତେ କମେଣ୍ଟରେ ପଚାରି ପାରିବେ।